କାନ୍ଥରେ ବୋର୍ଡ଼ ଝୁଲୁଛି, ତାର ମଧ୍ୟ ସଂଯୋଗ ହୋଇଛି, ହେଲେ ଟ୍ରାନ୍ସଫର୍ମ ବସିନି କି ପୋଲ ପତା ହୋଇନି। କିନ୍ତୁ ଆସୁଛି ଲକ୍ଷାଧିକ ଟଙ୍କାର ବିଲ୍। ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ ଶଗଡ଼ା ପଞ୍ଚାୟତର ଝଗୁଡ଼ୁ ଗାଡ଼ିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟ ସମସ୍ତଙ୍କ ଘରକୁ ଆସୁଛି ଫଲ୍ସ ବିଲ୍, କାହାର ହଜାରେ ତ କାହାର ଲକ୍ଷେ ଟଙ୍କାର ବିଲ୍। 2018-19 ଆର୍ଥିକ ବର୍ଷରେ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଗାଁର ପ୍ରତ୍ୟେକ ଘରେ ବିଦ୍ୟୁତ୍ ବୋର୍ଡ଼, ତାର, ମେନ୍ ସୁଇଚ୍, ମିଟର ଲଗାଯାଇଥିଲା, ହେଲେ ଏପର୍ଯ୍ୟନ୍ତ ବସିନି ଟ୍ରାନ୍ସଫର୍ମର। ତେବେ ବିନା ବିଦ୍ୟୁତ୍ ସଂଯୋଗରେ କେମିତି ଏତେ ଟଙ୍କାର ବିଲ୍ ଆସୁଛି ସେ ଚିନ୍ତାରେ ଗ୍ରାମବାସୀ। ଏନେଇ ଅଭିଯୋଗ କରାଗଲା ପରେ ବି ବିଦ୍ୟୁତ୍ ବିଭାଗ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ହଁ, ମୋର 1.5 ଲକ୍ଷ ବିଲ୍ ଆସିଛେ, କେମିତି କେମିତିକରି ସେ ବିଲ୍ ହେଇଛେ ଯେ ଯେଙ୍କୁ ଯେତେ କହିଲେ ଶୁଣବାର ନାହିଁ। ଏଇଟା କେମିତିକରି ହେଇଯାଇ ଆପଣମାନେ ଜାଣିବେ ସବୁ। ଲାଇନ୍ ଲାଗିଛେ ଘରେ? ଲାଇନ୍ ଲାଗିଛି ଯେ ଲାଇନ୍ ନାଇଁ ନ ଆଜ୍ଞା। 1.5 ଲକ୍ଷ ଟଙ୍କା କେନୁ ଦେବି? ମୋର ଜମି ବିକିଲେ ବି 1.5 ଲକ୍ଷ ନାଇଁ ହୁଏ। ଏଇଟା ତଦନ୍ତ କରିକିରି ଆମେ ଆନ୍ଦୋଳନ କରୁଁ। ମୋର ଯେନ୍ ସୌଭାଗ୍ୟ ଯୋଜନା ଯେନ୍ ଲାଇନ୍ଟା ବୋଇଲେ ସରକାର ତାର ଆଣିକିରି ଘରେ ଝୁଲେଇ ଦେଇଛି, ବୋର୍ଡ଼ ପିଟି ଦେଇଛି, ଆର୍ ଏଥିରେ ଲାଇନ୍ ଦେଇନି କିଛି ନାହିଁ। 6000 ଲେଖାଁ ବିଲ୍ ଆସିଛି ବୋଇଲେ ସେଥିଲାଗି ଆମେ ଅଭିଯୋଗ କଲୁନୁ ବିଡ଼ୁ ଆଜ୍ଞାଙ୍କୁ, ସେଟା ସେ ଶୁଣବାର ନାହିଁ କିଛି ନାହିଁ ବୋଲେ ଆମର ଛୁଆମାନେ ଅଛନ୍ ଅନ୍ଧାର ପଢ଼ୁଛନ୍। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ହୋଇନି ବିଜୁଳି ସଂଯୋଗ, ଫଳରେ ଏବେ ବି ଡିବିରି ଆଲୁଅରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ବିଦ୍ୟୁତ୍ ବିଭାଗ ଅଧିକାରୀ ନିକଟରେ ଗୁହାରି କରୁଥିବା ବେଳେ ଏବେ ଏହି ଫେକ୍ ବିଲ୍ ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇଛି। ଏନେଇ ଆମେ ବୌଦ୍ଧ ନିର୍ବାହୀ ଯନ୍ତ୍ରୀ ସାଉଥ୍ କୋ ବିଭାଗୀୟ ଅଧିକାରୀଙ୍କୁ ଜଣାଇବାରୁ ସେ ଏହାକୁ ସ୍ୱୀକାର କରିବା ସହିତ ଅଫିସିଆଲ୍ ତ୍ରୁଟି ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଝଡ଼ୁଗାଡ଼ିଆରେ ସୌଭାଗ୍ୟ ଯୋଜନାର ଯେଉଁ ଆମେ ଲାଇନ୍ କଞ୍ଜୁମ ଲାଇନ୍ ପାଇବାର ଲୋକ ଅଛୁଁ, ଆମର ଲାଇନ୍ ସଂଯୋଗ ହେଇନାହିଁ, କିନ୍ତୁ ବିଲ୍ ଆସିଛେ 5000-6000 ଲେଖାଁ। ଆମେ କେନ୍ ହିସାବରେ ବିଲ୍ ଦେମୁ? ଲାଇନ୍ ତ ସଂଯୋଗ ନାହିଁ, ହେଇ ବୋର୍ଡ଼ ପିଟା ହେଇଛେ, ଏଇ ସମୟରେ ଆମେ କାଁ କର୍ମୁ ବୋଲି ଭାବୁଛୁଁ ଆଜ୍ଞା। ଆର୍ ବିଲ୍ ନାହିଁ, ବିଲ୍ ଧରିକିରି ବହିଛୁଁ, ଆମେ ଭାରି ଚିନ୍ତାରେ ଅଛୁଁ। ଅଭିଯୋଗ କଲୁନ ଇଲେକ୍ଟ୍ରି ଅଫିସ୍ରେ, ଆଉ SDOଙ୍କୁ ବି ଜଣାଲୁନ, କିନ୍ତୁ କେହି ଶୁଣବାର ନାହିଁ। ଝଗଡ଼ୁ ପାରିଲେ କିଛି କଞ୍ଜୁମର୍ମାନଙ୍କର ଘରେ କିଟ୍ ଫିଟ୍ ଲାଗିଛି, କିନ୍ତୁ ସେମାନେ ଲାଇନ୍ ବିଦ୍ୟୁତ୍ ଆଭେଲ୍ କରୁନାହାନ୍ତି, କିନ୍ତୁ ତଥାପି ସେମାନଙ୍କର ବିଲ୍ ଜେନେରେଟ୍ ହେଇଛି, କିଛି ଅଫିସିଆଲ୍ ତ୍ରୁଟି ଯୋଗୁଁ ହେଇଛି, ଯାହାଫଳରେ ମୁଁ ଏବେ ଇନକ୍ୱାରି କରିକି ତା ଡାଟା ମଗେଇ ତାଙ୍କର ବିଲ୍ ସବୁ ଷ୍ଟପ୍ କରାହେଉଛି, ତେଣୁ ସେମାନଙ୍କର କିଛି ପଇସା ବାନ୍ଧିବାକୁ ପଡ଼ିବନି ତାଙ୍କ ଆମ ପାଇଁ, ସେଇଟା ବିଲ୍ ଆମେ ବନ୍ଦ କରିଦେବୁ ଏଇ ମାସ ଉପରେ। ସରକାର ଗରିବ ଅସହାୟ ଲୋକଙ୍କୁ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ କରୁଥିବା କହି ବାହାବା ନେଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ମନ୍ମୁଖୀ ପାଇଁ ଉପାନ୍ତର ଗରିବ ହିତାଧିକାରୀ ପାଇପାରୁନାହାନ୍ତି ଯୋଜନାର ସଠିକ୍ ଫାଇଦା। ଏଠି ପ୍ରଶ୍ନ ଉଠୁଛି, ଆଉ କେତେଦିନ ଯୋଜନା ଥାଇ ଅନ୍ଧାରରେ ରହିବେ ଦୁର୍ଗମବାସୀ? କେବେ ସରକାରୀ ଯୋଜନାର ଲାଭ ପାଇବେ ଗରିବ ହିତାଧିକାରୀ? ଦୁର୍ଗମବାସୀ କେବେ ଦେଖିବେ ବିକାଶର ଆଲୁଅ? ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।